ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଗୋଟିଏ ସୁନ୍ଦର ଉପହାର ଦେଇଛନ୍ତି। 4848ଟି ସରକାରୀ ହାଇସ୍କୁଲର ଶିକ୍ଷକ ପଦବୀ ପୂରଣ ହେବ ଏବଂ ଏଥିରେ ନିଯୁକ୍ତ ହେବେ 7540 ହାଇସ୍କୁଲ ଶିକ୍ଷକ। ଏହା ନିଯୁକ୍ତି କରିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ବିନା ଶିକ୍ଷକରେ ରହିବନି ସ୍କୁଲ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ତ ଏହା କେବେଠାରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ, ଆସନ୍ତୁ ଡିଟେଲ୍ସ ଭାବରେ ଆମେ ଜାଣିବା। କ'ଣ ସବୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହା 11/11/2022 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲରେ ଖାଲି ଥିବା ପଦବୀ ପୂରଣ ହେବ। ଶୀଘ୍ର ନିଯୁକ୍ତ ହେବେ 7540 ହାଇସ୍କୁଲ ଶିକ୍ଷକ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ମଧ୍ୟ ଅନୁରୋଧ କରାଯାଇଛି। ଏହି ନିଯୁକ୍ତି ପରେ ରାଜ୍ୟର ସମସ୍ତ 4848ଟି ସରକାରୀ ହାଇସ୍କୁଲରେ ସବୁ ଶିକ୍ଷକ ପୂରଣ ହୋଇପାରିବ। ବିନା ଶିକ୍ଷକରେ ରହିବନି କୌଣସି ସ୍କୁଲ। ଟିଜିଟି କଲା, ଟିଜିଟି ପିସିଏମ୍ ଓ ସିବିଜେଡ଼, ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଓ ଶାରୀରିକ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ। ରାଜ୍ୟରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ କରିବାକୁ 2021-22ରେ 13,000ରୁ ଅଧିକ ଶିକ୍ଷକ ନିଯୁକ୍ତ ହୋଇଥିଲେ। ତ ଏହା ବି ଖୁବ୍ ଶୀଘ୍ର 7540 ଶିକ୍ଷକ ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯିବ। ତ ଆମକୁ ଅପେକ୍ଷା କରିବାକୁ ରହିଲା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ କେବେ ଏହାର ନୋଟିଫିକେସନ୍ ଜାରି ହେଉଛି। ତ ମୁଁ ଆପଣମାନଙ୍କୁ ଯେବେ ନୋଟିଫିକେସନ୍ ଆସିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ଯଦି ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।